ପ୍ରତି ଖବର ଆସୁଛି ମୟୂରଭଞ୍ଜରୁ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଢିପା ସାଇଟରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଭଙ୍ଗାରୁଜା ଘଟଣା। ଠାକୁରମୁଣ୍ଡାଠାରେ ଆଦିବାସୀ ବିକାଶ ମଞ୍ଚ ତରଫରୁ ଏକ ବିଶାଳ ରାଲି ବାହାରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କ ଜରିଆରେ ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ବିଶ୍ୱାଳ ଆଦିବାସୀ ବିକାଶ ମଞ୍ଚର ଏକ ଟିମ୍ ସହିତ ଆଲୋଚନା କରିଛନ୍ତି। ମାନି ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ପୁନଃସ୍ଥାପନ କରାଯିବା ସହିତ ସେହି ସ୍ଥାନକୁ ସରକାରୀ ସ୍ତରରେ ସହି ସ୍ଥାନ ଘୋଷଣା କରାଯିବା ପାଇଁ କମିଟି ଦାବି ରଖିଥିଲା। ଉପଜିଲ୍ଲାପାଳ ସମସ୍ତ ଦାବିକୁ ଜିଲ୍ଲାପାଳଙ୍କ ପାଖରେ ଉପସ୍ଥାପନ କରିବା ସହିତ ସେହି ସ୍ଥାନକୁ ଶହୀଦର ସ୍ଥାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁ ମୂର୍ତ୍ତି ଭଙ୍ଗା କଥା, ଆମର ବିର୍ସା ମୁଣ୍ଡାଙ୍କର ମୂର୍ତ୍ତି ଭଙ୍ଗା କଥା ଆମେ ଦାବି ଉପସ୍ଥାପନ କରିଥିଲୁ ସରକାରଙ୍କ ପାଖରେ। 10-12 ଦିନ କର୍ଣ୍ଣଗୋଚର କରିନଥିଲେ, କିନ୍ତୁ ଆଜି ନିଦ ଭାଙ୍ଗିଯାଇଛି ଓଡ଼ିଶା ସରକାରଙ୍କର। ଯାହା ହଉ, ଆମେ ବହୁତ ଖୁସି ଯେ ଆମ ପ୍ରତିନିଧି ମଣ୍ଡଳୀଙ୍କ ସାଙ୍ଗରେ ବୈଠକ କରି ଖୁବ୍ ସୁନ୍ଦର ଆଲୋଚନା ହେଲା, ମୂର୍ତ୍ତି ପୁନର୍ନିର୍ମାଣ କଥା ସମ୍ପୂର୍ଣ୍ଣ ଭାବରେ ରାଜି ଅଛନ୍ତି ସରକାର, ସେଥିପାଇଁ ବହୁତ ଖୁସି। ଏବଂ ଆଉ ଗୋଟେ କଥା, ଯେଉଁ ଦାବି ରହୁଛି ଯିଏ ପ୍ରତିମୂର୍ତ୍ତିକୁ ଭାଙ୍ଗିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରିବା କଥା, ଆମେ ଆଲୋଚନା ପରିସରକୁ ଯାଇଥିଲୁ। ସେଇଟା ବହୁତ ତୁରନ୍ତ ପଦକ୍ଷେପ ନେବା ପାଇଁ ବି ସରକାର ପ୍ରସ୍ତାବ ରଖିଲେ, ଆଉ ବହୁତ ଜଲ୍ଦି ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗିରଫ କରାଯିବ ବୋଲି କଥା କହିଲେ।